ତ ଫ୍ରେଣ୍ଡ ଦେଖନ୍ତୁ, ଗୁନୁର ମୋର ଆଜି ଟିକେ ଝଗଡ଼ା ହେଇଥିଲା। ତେଣୁ ଗୁନୁ ରାଗିକି ବାହାରିଛନ୍ତି, ଘରୁ ଛାଡ଼ି ପଳେଇ ଯିବେ। ତାଙ୍କୁ ବହୁତ ଅଟକାଇବା ପାଇଁ ଚେଷ୍ଟା କରୁଛି, ହେଲେ ସିଏ ମାନେ ଶୁଣିବା ପାଇଁ ନାରାଜ। ସିଏ ଟୋଟାଲି ଶୁଣୁ ବି ନାହାନ୍ତି। ଗୁନୁ, ଗୁନୁ, ରହିଯା, ଯାଅନି, ଯାଅ, ପଳେଇବ, ଯାଅନି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଗୁନୁ ବି ଭଲରେ ଅଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନଙ୍କୁ। ଯାଅ, ପଳେଇବ, ଯାଅନି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ଟିକେ ଝଗଡ଼ାଝାଟି ମାନେ ଲାଗେ। ତ ସେଇ କଥାକୁ, ଟିକେ ଟିକେ କଥାକୁ ଧରିକି ବସିଲେ ହେବ? ହଁ, ପ୍ଲିଜ୍, ଯାଅନି, ଯାଅନି, ରହିଯାଅ। ଏ ଥରକ ରହିଯାଅ, ଆଉ ଏ ଥରକ ରହିଯାଅ, ଆଉ ଯାଅନି। କୁହ କେତେଥର? କେତେଥର ଯାଇଛି କି? ଏ ଥରକ ରହିଯାଅ କହୁଛ। ଫ୍ରେଣ୍ଡ, ମୁଁ ମଜା କରୁଥିଲି ହେଲା। ଏଇ କୁଆଡ଼େ ଯାଉନାହାନ୍ତି କି, ଆମର ଝଗଡ଼ାଝାଟି କେବେ ହେଇନି। ଆମର 2 ବର୍ଷ ହେଲାଣି ବାହାଘର ହେଲାଣି, କେବେ ଝଗଡ଼ାଝାଟି ଆମେ ନାଗିନୁ ହେଲା। ନାଗିଛି ମାରଟା ନାଗି। ଏଇଟା ଆପଣମାନଙ୍କ ସହିତ ଗୋଟେ ଛୋଟିଆ ପ୍ରାଙ୍କଟେ କରୁଥିଲୁ। ତ ଫ୍ରେଣ୍ଡ, ତ ମୋର 15 ଦିନ ଛୁଟି ମିଳିଛି। ତ ଛୁଟି ଆଜି ଫାଇନାଲ୍ ହେଇଛି, ତ କାଲିଠୁ ଆମର ଛୁଟି। ତ 15 ଦିନ ମୁଁ ଏବେ ଘରକୁ ଯିବି ବାହାରିଛି। ତ ଗୁନୁ ବି ପୁରା ବହୁତ ଖୁସି ଅଛନ୍ତି ସିଏ। ମୁଁ କହିଥିଲି ଭିଡ଼ିଓର ବହୁତ ଖୁସି ମଜା ଅଛି। ତେଣୁ ଏଇଟା ହେଉଛି ଆମର ବହୁତ ବଡ଼ ଖୁସି, କାହିଁକିନା କମ୍ପାନୀ 15 ଦିନ ଛୁଟି ଦେଉଛି ଆମକୁ, ହେଲା କି। ତ 15 ଦିନ ଛୁଟିରେ ଆମେ ବାହାରିଛୁ ପ୍ରଥମେ ପୁରୀ ଯିବୁ ବୋଲି। ଆଜି 6 ମାସ ହେଇଗଲାଣି ମୁଁ ପୁରୀ ଯିବି ସ୍ୱପ୍ନ ଦେଖୁଛି। କାଳିଆ ମୋତେ ରାତିରେ ଶୋଇବା ପାଇଁ ଦେଉନି। ସେ କାଳିଆ ମୋତେ ସବୁବେଳେ ଡାକୁଛି, ଚାଲିଆ ଚାଲିଆ ବୋଲି ପୁରୀକି ଡାକୁଛି ହେଲା। ଆଉ ଫାଇନାଲ୍ ମୁଁ ବାହାରି ସାରିଛି, ପୁରୀ ଯିବି। ଟିକେଟ୍ ମିଳୁନଥିଲା, ବହୁତ କଷ୍ଟରେ ଟିକେଟ୍ ମିଳିଛି। ଆଉ ପଇସା ବି ବହୁତ ଅଧିକା ଦେଇକି ଟିକେଟ୍ଟା କରିଛି ହେଲା। ଟିକେଟ୍କୁ ବିଶ୍ୱାସ ଯଦି ନ ହେଉଛି, ଦେଖି ଦିଅନ୍ତୁ ଟିକେ ଟିକେଟ୍ଟା। ଏଇ ଟିକେଟ୍ଟା ଅଛି, ଦେଖିଦିଅ। ଦେଖନ୍ତୁ, ଟିକେଟ୍ ବି ହେଇସାରିଛି। ଏଇଟା ହେଉଛି ଆମର ପୁରୀକି ଟିକେଟ୍ ହେଲା। ତ କାଲି ଆମର ବୁଲତେ। କାଲି ଆମର ଦିନ 1ଟାରେ ଟ୍ରେନ୍ ଅଛି। ତ ଆପଣମାନଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ସେୟାର କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି। ପୁରୀ ମାନେ ପୁରୀ ଯିବା, ତ କାଲି ପୁରୀରେ ଦେଖାହେବ। କାଲି ମୋର ଦିନ 1ଟାରେ ଟ୍ରେନ୍ ଅଛି। ତ ଆଜି ବହୁତ ସାରା ପ୍ୟାକିଂ କରିବାର ଅଛି। ଗୁନୁ ପୁରା ପ୍ୟାକିଂରେ ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି ହେଲା। ତ ମୁଁ ଆପଣଙ୍କୁ ଟିକେ ମିଛ କହିଲେ, ମଜା କରିଦେଲି, ସେ ରାଗି ଯାଇଛନ୍ତି, ଘରକୁ ପଳେଇ ଯାଉଛନ୍ତି। ହେଲେ ସେମିତି କିଛି ବି ହେଇନି, ଆମ ଭିତରେ ସେମିତି କିଛି ବି ହୁଏନି। ତ ରହୁଛି, ଆଜି ପାଇଁ ଏତିକି। ତ କାଲି ପୁରୀରେ ଦେଖାହେବ ଫାଇନାଲି। କାଲି ତ ପୁରୀରେ ଦେଖା ହେବନି, କାହିଁକି କାଲି ପୁରା ଟ୍ରେନ୍ରେ ଆମର ବିତିଯିବ 14-15 ଘଣ୍ଟା ହେଲା କି। ପୁଣି ପୁରୀ ଯିବୁ, ପୁରୀରୁ ପୁଣି ଘରକୁ ଯିବୁ, ପୁରୀରେ ଗୋଟେ ଦିନ ରହିବୁ, ବୁଲାବୁଲି କରିବା, କେମିତି କ'ଣ ଜାଗା ସବୁ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ହେଲା କି। ଭିଡ଼ିଓରେ କିଛି ବି ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର ତ କରିବା ପାଇଁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ଠିକ୍ ଅଛି। ପୁରୀ ଯିବା ପାଇଁ ବହୁତ ମନ ଖୁସି, ଦେଖୁଛନ୍ତି ତ ତାଙ୍କର ପୁରା। ତ ଓକେ, ବାଏ ବାଏ।